ନମସ୍କାର, ମୁଁ ସୌମ୍ୟ, ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସୌମ୍ୟ ମୋଟିଭେସନାଲରେ ସ୍ୱାଗତ ଜଣାଉଛି। ଆସନ୍ତୁ, ଆଜି ଏକ ସୁନ୍ଦର ଗଳ୍ପଟି ଆପଣଙ୍କୁ କହିବି। ଗଳ୍ପଟି ହେଉଛି ବିଶ୍ୱାସର ଗଭୀରତା। ହଁ, ଗଳ୍ପଟି ଶୁଣିବା ପୂର୍ବରୁ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଗଳ୍ପଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେ ନାହିଁ। ଆସନ୍ତୁ, ଗଳ୍ପଟି ଆରମ୍ଭ କରିବା। ଜଣେ ଅତ୍ୟନ୍ତ ଧନୀ ବ୍ୟକ୍ତି ଥିଲେ। ସେ ଥିଲେ ସରଳ। ତାଙ୍କର ସରଳ ଗୁଣରେ ସୁଯୋଗ ନେଇ ଜଣେ ଚୋର ଠିକ୍ କଲେ ଯେ ତାଙ୍କୁ ଠକି ତାଙ୍କର ଧନ ସମ୍ପତ୍ତି ଲୁଟି ନେବା। ସେଥିଲାଗି ସେମାନେ ନିଜ ଦଳର ଜଣେ ଯୁବକଙ୍କୁ ବାଛିଲେ, ଯିଏ ଥିଲେ ଅତ୍ୟନ୍ତ ବାକ୍ଚତୁର। ଯୁବକଟି ଧନୀ ବ୍ୟକ୍ତିଙ୍କ ପାଖକୁ ଯାଇ ଅତି ଶୀଘ୍ର ତାଙ୍କ ମନରେ ବିଶ୍ୱାସ ଜନ୍ମାଇ ତାଙ୍କ ଘରେ ଚାକିରିଟିଏ ପାଇଲା। ଅଳ୍ପ ଦିନ ଭିତରେ ଯୁବକଟି ନିଜ ବ୍ୟବହାର ଏବଂ କଥାବାର୍ତ୍ତାରେ ଧନିକଙ୍କୁ ମୁଗ୍ଧ କରି ତାଙ୍କ ବ୍ୟକ୍ତିଗତ ପରିଚାଳକ ହୋଇଗଲା। ସେ ନିଜ ଦଳକୁ ଖବର ପଠାଇଲା, "ଅଳ୍ପ କିଛି ଦିନ ଅପେକ୍ଷା କର, ବୁଢ଼ା ଘରେ କଳାକନା ବୁଲାଇଦେବି।" କିଛି ମାସ ଭିତରେ ସେ ଯୁବକ ଧନିକଙ୍କୁ ଏତେ ବିଶ୍ୱାସ ଜନ୍ମାଇ ଦେଇଦେଲା ଯେ ତାଙ୍କ ପାଖରେ ଘରର ଆଉ କିଛି ଲୁଚାଚୋରା ରହିଲା ନାହିଁ। ଶେଷରେ ଏମିତି ଏକ ସମୟ ଆସିଲା, ଯେତେବେଳେ ସେ ଜାଣିଲା ଯେ ବିଷ ଦେଲେ ବି ମାଲିକ କୌଣସି ପ୍ରଶ୍ନ ନ କରି ପିଇଯିବେ। କିଛି ଦିନ ଗଲା ପରେ ତା ଦଳର ଲୋକ ଦେଖିଲେ ଯେ ସେ ଆଗ ଭଳି ସେମାନଙ୍କ ଖବର ପଠାଉନାହିଁ। ଦଳପତି କହିଲେ, "ସେ ବୋଧହୁଏ ତାଙ୍କର ଉଦ୍ଦେଶ୍ୟ କଣ ତାହା ଭୁଲିଗଲେଣି।" ତେଣୁ ଦଳ ପକ୍ଷରୁ ଯୁବକଙ୍କୁ ଜଣେ ସାଙ୍ଗ ତାଙ୍କୁ ଆସି ଭେଟିଲେ। କହିଲେ, "ଏବେ ହେଉଛି ଠିକଣା ସମୟ। ଦିନ ଠିକ୍ କର, ଆମେ ଆସି କାମ କରି ସାରିଦେବା।" ଯୁବକ ଟିକେ ସମୟ ଅଟକି କହିଲା, "ନା, ଆଉ ଠିକଣା ସମୟ କେବେ ବି ଆସିବ ନାହିଁ। କାରଣ ଏମିତି ଗଭୀର ଓ ଖାଣ୍ଟି ବିଶ୍ୱାସ ଭଙ୍ଗ କରିବାକୁ ମୋ ପାଖରେ ସାହସ ହେଉନାହିଁ। ତେଣୁ ମୁଁ ପାରିବି ନାହିଁ।"